ମେଷ ରାଶି ଫୋର୍ ଅଫ୍ ସୋର୍ଟସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ହେଲ୍ଥ ପ୍ରୋବ୍ଲେମ୍ ହୋଇପାରେ, ଫାଇନାନ୍ସିଆଲ ଆଜି କିଛି କଷ୍ଟ ହୋଇପାରେ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆପଣଙ୍କର ଘରରେ ବି କାହାର ହେଉଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନେସେସରୀ କଥାରେ ପଶନ୍ତୁନି, ଯେତିକି କାମ ଅଛି କରିବା ପାଇଁକି ଚେଷ୍ଟା କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଯଦି ଆପଣଙ୍କର ପରିବାର ସହିତ ରିଲେସନ୍ ଭଲ ହେଉନି, ଆପଣଙ୍କର ଜାତକରେ ଲଗ୍ନର ଦୋଷ ଅଛି, ଲଗ୍ନର ପ୍ରତିକାର କରନ୍ତୁ। ଲଗ୍ନରେ ଯେଉଁ ଗ୍ରହ ହେଉଛନ୍ତି ସେଇ ଗ୍ରହଙ୍କର ଦାନ ହୋମ ମନ୍ତ୍ର ଜପନ୍ତୁ, ସୁନ୍ଦର ଆପଣଙ୍କୁ ଧୀରେ ଧୀରେ ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି ଏସ୍ ଅଫ୍ ୱାନ୍ସ ଜଷ୍ଟିସ୍ କାର୍ଡ଼ ପେଜ୍ ଅଫ୍ ସୋର୍ଟସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ହୋଟେଲ ଯିବାର ଅଧିକ ଚାନ୍ସେସ୍ ଅଛି ଫ୍ରେଣ୍ଡମାନଙ୍କ ବି ସହ। ଏମିତି ବି ଆଜି ବିଶ୍ୱ ବନ୍ଧୁତା ଦିବସ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଲାଭ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସଣ୍ଡେରେ ଅଛି, ସଣ୍ଡେରେ ଆପଣ ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏହିସବୁ ଦିଗ ବହୁତ ବଢ଼ିଆ ରହିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଯେଉଁମାନଙ୍କର ଭାଇ ଭଉଣୀଙ୍କ ସହିତ ଭଲ ରିଲେସନ୍ ରହୁନି, ଆପଣଙ୍କର ଜାତକର ତୃତୀୟ ଗୃହର ଅଧିପତିଙ୍କର ମନ୍ତ୍ର ଜପନ୍ତୁ, ସେଇ ଗ୍ରହଙ୍କର କିଛି ଦାନ କରନ୍ତୁ, ସେଇ ବାରରେ ଆପଣଙ୍କର ଧୀରେ ଧୀରେ ପ୍ରତିକାର ଆପଣଙ୍କର ମିଳିଯିବ ଆଉ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି ଦ ଷ୍ଟାର୍ କାର୍ଡ଼ 6 ଅଫ୍ ସୋର୍ସ ଦ ସନ୍ କାର୍ଡ଼ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ଅଧିକା ଏଫର୍ଟ ଦେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ପସନ୍ଦର ଦ୍ରବ୍ୟ ଆଜି ଘର ପାଇଁକି କିଛି ଦ୍ରବ୍ୟ କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଚେଞ୍ଜ କରିପାରନ୍ତି, ଗାଡ଼ି କାମ କରିପାରନ୍ତି। ଆପଣଙ୍କର ମାଆଙ୍କର ଦେହ ଯଦି କିଛି ଖରାପ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଫ୍ରେଣ୍ଡମାନେ ସବୁ କଟିଯାଉଛନ୍ତି, ଭଲ ବନ୍ଧୁ ମିଳୁନାହାନ୍ତି, ବନ୍ଧୁ ବି ଧୋକା ଦେଉଛନ୍ତି। ଆପଣଙ୍କ ଜାତକର ଏକାଦଶ ଗୃହକୁ ଦେଖନ୍ତୁ, ଏକାଦଶ ଗୃହର ଅଧିପତିଙ୍କର ମନ୍ତ୍ର ଜପ କରନ୍ତୁ, ଏକାଦଶ ଗୃହର ଗ୍ରହଙ୍କର ଦାନ କରନ୍ତୁ, ଆପଣଙ୍କୁ ବନ୍ଧୁ ସୁଖ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି କିଙ୍ଗ ଅଫ୍ ୱାଣ୍ଡସ୍ 5 ଅଫ୍ ୱାଣ୍ଡସ୍ ଦ ଚାରିଅଟ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆଜି ମେସେଜ୍ ଚେକ୍ କରନ୍ତୁ, ପସନ୍ଦର ମେସେଜ୍ ବି ମିଳିଯିବ, ପର୍ସ ଚେକ୍ କରନ୍ତୁ, ପଇସା ବି ମିଳିଯିବ। ସେତିକି ନାହିଁ, ଆପଣଙ୍କୁ ଆଜି କଥାବାର୍ତ୍ତା କରିବା, ସଣ୍ଡେକୁ ଏନ୍ଜୟ କରିବା, ଟାଇମ୍ ପାସ୍ କରିବା, ଏହିସବୁରେ ମଧ୍ୟ ହେଲ୍ପ ବି ମିଳିଯିବ। ପଡ଼ୋଶୀ ଆପଣଙ୍କୁ ହେଲ୍ପ କରିପାରନ୍ତି, କିମ୍ବା ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, କିମ୍ବା ଆପଣଙ୍କର ଭାଇ ଭଉଣୀ ଫୋନ୍ରେ ଆଜି ମଧ୍ୟ କିଛି କାମ କରିବେ, ଫୋନ୍ ଦ୍ୱାରା ମଧ୍ୟ ଖୁସି ବି ପାଇବେ। ଯଦି ଆପଣଙ୍କର ସନ୍ତାନ କଷ୍ଟ ପାଉଛନ୍ତି, ସନ୍ତାନ ନାହିଁ କଷ୍ଟ ପାଉଛନ୍ତି, ସନ୍ତାନ ଅଛି ମଧ୍ୟ ତାଙ୍କ ଠାରୁ ମଧ୍ୟ ବ୍ୟବହାର ଭଲ ପାଉନାହାନ୍ତି, ଆପଣଙ୍କ ଜାତକର ପଞ୍ଚମ ଗୃହର ଅଧିପତିଙ୍କର ମନ୍ତ୍ର ଜପ କରନ୍ତୁ, ଦାନ କରନ୍ତୁ, ଗ୍ରହଙ୍କର ପ୍ରତିକାର କରିନିଅନ୍ତୁ। ପଞ୍ଚମ ଗୃହର ଆଉ ପଞ୍ଚମ ଘରେ ବି ଯିଏ ଅଛନ୍ତି ତାଙ୍କର ମଧ୍ୟ କରିନିଅନ୍ତୁ, ନିଶ୍ଚୟ ଆପଣ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସିଲଭର୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି 4 ଅଫ୍ ପେଣ୍ଟାକ୍ଲିସ୍ ନାଇଟ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, 3 ଅଫ୍ ପେଣ୍ଟାକ୍ଲିସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି କୌଣସି ଜିନିଷକୁ ଆପଣ ଯଦି ଲସ୍ କରିଛନ୍ତି, ଆପଣଙ୍କୁ ଦୂରେଇ ଯାଇଛନ୍ତି, ଆପଣଙ୍କୁ ମିଳୁନି, କିଛି ଅଭାବ ବୋଧ ଆପଣ ଆଜି ଅନୁଭବ କରିବେ।
ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ, କୌଣସି ଜାଗାକୁ ଯିବେ କିନ୍ତୁ ସେ ଜାଗାରେ ମନ ଠିକ୍ ଭାବରେ ଲାଗିବ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, କିଛି ଯାତ୍ରା ଏକ୍ସପେନ୍ସିଭ୍ ଅଛି, ବହୁତ କଷ୍ଟରେ ଯିବାକୁ ପଡ଼ୁଛି, ଏସବୁ ଆଭଏଡ଼ କରିଦେବା ଆହୁରି ବରଂ ଭଲ ରହିବ। ଆପଣଙ୍କର ଯଦି ଯେଉଁମାନଙ୍କୁ ପସନ୍ଦ କରୁଛନ୍ତି, ଆପଣ ଯାହାକୁ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପସନ୍ଦର ଲାଇଫ୍ ଯେଉଁମାନଙ୍କ ସହିତ ଅଛି ବହୁତ ଖରାପ ହେଉଛି, ଆପଣଙ୍କ ଲାଇଫ୍ରେ କେହି ପସନ୍ଦର ଲୋକ ମିଳୁନାହାନ୍ତି କିମ୍ବା ଯିଏ ମିଳୁଛନ୍ତି ଧୋକା ଦେଉଛନ୍ତି, ତାହେଲେ ଆପଣଙ୍କ ଜାତକର ପଞ୍ଚମ ଗୃହରେ ଯେଉଁ ଗ୍ରହ ଅଛନ୍ତି ସେଇ ଗ୍ରହଙ୍କର ପ୍ରତିକାର କରନ୍ତୁ। ଯଦି ବି କେହି ଗ୍ରହ ନାହାନ୍ତି ଆପଣଙ୍କର ଫିଫ୍ଥ ହାଉସ୍ରେ, ସେଇ ଗୃହର ଅଧିପତି ଯିଏ ଅଛନ୍ତି ତାଙ୍କର ବହୁତ ମନ୍ତ୍ର ଜପ କରନ୍ତୁ, ତା ସହିତ ସେ ଗ୍ରହଙ୍କର କିଛି ଦାନ କରନ୍ତୁ, ଆପଣଙ୍କର ଧୀରେ ଧୀରେ ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ନାରାୟଣ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି ଦ ଟାୱାର କାର୍ଡ଼, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, କିଙ୍ଗ୍ ଅଫ୍ ସୋର୍ଡ଼ସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ପ୍ରୋବ୍ଲେମ୍ରେ ଆପଣ ଥିଲେ, ପଛ ଦିନରୁ ଆପଣ ଯେଉଁ କଥାକୁ ନେଇକି ଟେନସନ୍ ଥିଲେ, ଆଜି ସେଇ ଟେନସନ୍ରୁ ବାହାରି ଆସିବେ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣ ପରିଶ୍ରମ କରିଥିଲେ, ତା ରେଜଲ୍ଟ ଆପଣଙ୍କୁ ମିଳିନଥିଲା, ଆଜି କିନ୍ତୁ ମିଳିବ। ଆଜି ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ମାଆଙ୍କ ସହିତ ଆଜି ବହୁତ ଭଲ ହେବ। ଅନେକ ଦିନ ହେଲାଣି କିଛି ଡିସ୍ପ୍ୟୁଟ୍ରେ ଥିଲେ, କୌଣସି ରିଲେସନ୍କୁ ନେଇକି କୌଣସି ଘରର ବ୍ୟକ୍ତିଙ୍କର ସହିତ କିଛି ଆପଣଙ୍କର ମନାନ୍ତର ହେଇଥିଲା, ଇଏ ବି ଆଜି ଦୂର ହେବ। ଆଜି ପସନ୍ଦର ଖାଦ୍ୟ ମିଳିଯିବ, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ଯଦି ମାଆଙ୍କ ସହିତ ଭଲ ରିଲେସନ୍ ରହୁନାହିଁ, ଆପଣ କ'ଣ କରନ୍ତୁ, ଜାତକର ଚତୁର୍ଥ ଗୃହର ଅଧିପତିଙ୍କର ହୋମ କରନ୍ତୁ, ପୂଜା କରନ୍ତୁ, ସେଇ ଗ୍ରହଙ୍କର ଦ୍ରବ୍ୟ ଦାନ କରନ୍ତୁ, ଆପଣଙ୍କର ଠିକ୍ ରହିବ। ଆଉ ସୋମବାର ପୂର୍ଣ୍ଣମୀର ବ୍ରତ କରନ୍ତୁ, ମାଆଙ୍କ ସହିତ ଭଲ ରିଲେସନ୍ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଭଲରେ ଆହୁରି ରହିବ। ତୁଳା ରାଶି ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, 3 ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କେୟାରଲେସନେସ୍ ଯୋଗୁଁ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଛୋଟ ଛୋଟ କଥାକୁ ଭାବିକି ଇଗ୍ନୋର କରିଦେବେ, ଏଇଟା କିଛି ମୋତେ ଅସୁବିଧା ହେବ ନାହିଁ, ଆଜି ସେଇଭଳି କରନ୍ତୁ ନାହିଁ। କୌଣସି ଛୋଟ ଭୁଲ ପାଇଁକି ଆପଣ ଆଜି କଷ୍ଟ ପାଇବେ, ବଡ଼ କଷ୍ଟ ପାଇବେ, ଆଉ ଇଏ ମଧ୍ୟ ଆଜି କିଛି ରିପିଟ୍ ହେଇପାରେ। ଯଦି ଆପଣ ଲାଇଫ୍ ପାର୍ଟନର ସ୍ୱାମୀଙ୍କ ଠାରୁ କଷ୍ଟ ପାଉଛନ୍ତି, ସ୍ୱାମୀଙ୍କର ଟର୍ଚର୍ ସହୁଛନ୍ତି, ସ୍ୱାମୀଙ୍କ ସହିତ ଭଲ ରିଲେସନ୍ ରହୁନି, ଆପଣ ଜାତକର 7th ହାଉସ୍ର ପ୍ରତିକାର କରନ୍ତୁ, ଆଉ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ, ଦେଖିବେ ଧୀରେ ଧୀରେ ଏସବୁ ସଜାଡ଼ି ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ପ୍ରତିକାର ହେଉଛି ଚଉରାରେ ଯେଉଁ ସିନ୍ଦୁର ଲଗା ହୋଇଥାଏ ସେ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି 10 ଅଫ୍ ସୋର୍ଡ଼ସ୍, ଦ ହର୍ମିଟ୍ କାର୍ଡ଼, 8 ଅଫ୍ କପ୍ସ, ଆପଣ ଆଜି ଜ୍ଞାନ ଖୋଜିବେ, ଆପଣ ଆଜି କିଛି ଅନ୍ନୋନ୍ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ବଢ଼ିଆ ରିଲେସନ୍ ରଖିଦେବେ, ନୋନ୍ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ, ଆଜି ମନର କିଛି କଥା ପୂରଣ ହେବ, ଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ, ଆଜି ସୁନ୍ଦର ସଣ୍ଡେ ଅଛି, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି, ସ୍ପେଶାଲି ମହିଳାମାନଙ୍କ ପାଇଁ ମଧ୍ୟ। ଯେଉଁମାନଙ୍କର ସ୍ତ୍ରୀ ସହିତ ଭଲ ରହୁନି, ଆପଣ ଜାତକର 7th ଗୃହର ଅଧିପତିଙ୍କର ଦାନ ହୋମ ମନ୍ତ୍ର ଜପ କରନ୍ତୁ, ଶୁକ୍ରଙ୍କର ପ୍ରତିକାର କରିଦିଅନ୍ତୁ, ବହୁତ ଥର ଶୁକ୍ରବାର ଦିନ ଶୁକ୍ରଙ୍କର ରିମେଡ଼ି କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଯନ୍ତ୍ର ପୂଜା କରନ୍ତୁ, ଦାନ କରନ୍ତୁ, ଆପଣଙ୍କର ସ୍ତ୍ରୀ ସୁଖ ପ୍ରାପ୍ତି ହେବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଦୁର୍ଗା ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି କୁଇନ୍ ଅଫ୍ କପ୍, ଷ୍ଟ୍ରେଙ୍ଗଥ୍ କାର୍ଡ଼, ଦ ମୁନ୍ କାର୍ଡ଼, ଆଜି ବହୁତ କାମ କରିବେ, ପଛ କାମ, କିଛି ବାକି କାମ, ପ୍ରେଜେଣ୍ଟର କାମ, ଫ୍ୟୁଚର୍କୁ ନେଇକି କାମ କରିବେ, ଆଜି ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର ତିନିଟା ସହିତ ଆପଣ ଆଜି ରହିବାକୁ ପଡ଼ିବ, ସୁନ୍ଦର ବାଲାନ୍ସ କରିବାକୁ ପଡ଼ିବ।
ୱାର୍କ ପ୍ରେସର ରହିବ, କ୍ୟାରିୟର ମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଏଇ ଦିଗରେ ଆପଣ ଭଲ ଭାବରେ ପ୍ରିପେୟାର ହୋଇକି ଯାଆନ୍ତୁ। ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ପିତାଙ୍କ ସହିତ ଆପଣଙ୍କର ଆଜି କିଛି ଆର୍ଗୁମେଣ୍ଟ ନ କରିବା ବହୁତ ଭଲ ରହିବ। ଯେଉଁମାନଙ୍କର ଜେଜେମାଙ୍କ ସହିତ ଭଲ ରହୁନି ରିଲେସନ୍, ଆପଣ ଜାତକର ଚତୁର୍ଥ ଆଉ ନବମ ଗୃହର ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଦାନ କରନ୍ତୁ, ଏ ରିଲେସନ୍ ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35 ଆପଣଙ୍କ ପାଇଁ ପ୍ରତିକାର ହେଉଛି। ବେଲ ଗଛ ମୂଳରେ ସିନ୍ଦୁର ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି ପେଜ୍ ଅଫ୍ କପ୍ସ, 3 of Wands, ପେଜ୍ ଅଫ୍ ୱାଣ୍ଡସ୍, ଏହି କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯାତ୍ରା ଯଦି କରୁଛନ୍ତି, ସ୍ପିରିଚୁଆଲ ଜର୍ଣ୍ଣି, କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ପିତାଙ୍କ ସହିତ କିମ୍ବା ଆପଣଙ୍କର ହାୟର ଅଥରିଟିଙ୍କ ସହିତ, ଗୁରୁଜନ ବ୍ୟକ୍ତିଙ୍କ ସହିତ ଯଦି ଆଜି କିଛି କାମ ଅଛି, ଏ କାମ ଭଲରେ ହୋଇଯିବ। ଆପଣଙ୍କୁ ଆଜି କିଛି ଫ୍ୟୁଚର୍ ରିଲେଟେଡ଼୍ ଷ୍ଟେପ୍ ନେବାକୁ ପଡ଼ିବ, ଇଏ ବି ଭଲ ହେବ। ପିତାଙ୍କ ଠାରୁ ଆଜି ସହଯୋଗ ମିଳିବ, ଆଶୀର୍ବାଦ ବି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ବି ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ କାର୍ଯ୍ୟ କରନ୍ତୁ, ଖୁସି ରହିବେ। ଆପଣଙ୍କର ସ୍ପେଶାଲି ଆଜି ଏପଟ ସେପଟ ହେବେ, କିଛି ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ, ବହୁତ ବଢ଼ିଆ ସଣ୍ଡେ ଅଛି, ଏତେ ବଡ଼ କିଛି ପ୍ରୋବ୍ଲେମ୍ ନାହିଁ, ଛୋଟ ମୋଟ ବି ପ୍ରୋବ୍ଲେମ୍ ନାହିଁ, ଆପଣ ସୁରୁଖୁରୁରେ ସଣ୍ଡେକୁ ବିତେଇବେ। ଯେଉଁମାନଙ୍କର ଜେଜେଙ୍କ ସହିତ କିଛି ପ୍ରୋବ୍ଲେମ୍ ହୁଏ ବା ଜେଜେଙ୍କ ସହିତ ଭଲ ପଡ଼େନା, ଜେଜେଙ୍କର ସ୍ନେହ ଖୋଜୁଛନ୍ତି, ଆପଣ କ'ଣ କରନ୍ତୁ, ବୃହସ୍ପତି କେତୁଙ୍କର ପ୍ରତିକାର କରନ୍ତୁ, ବୃହସ୍ପତିଙ୍କର ମନ୍ତ୍ର, କେତୁଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଏ ଦିଗରୁ ଆଶୀର୍ବାଦ ପ୍ରାପ୍ତି ହେବ ବା ଏ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05 ଆପଣଙ୍କ ପାଇଁ ପ୍ରତିକାର ହେଉଛି। କିଛି କୌଣସି ଜଳ ସ୍ଥାନରେ କ୍ଷୀର, କିଛି କ୍ଷୀରରେ ଗୁଡ଼ ମିଶାଇକି ଜଳ ସ୍ଥାନରେ ଢାଳନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କୁମ୍ଭ ରାଶି 8 of Swords ରିଭର୍ସ ଆସୁଛି, କିଙ୍ଗ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, 9 of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ଡିଷ୍ଟର୍ବ ହେବେ, କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହୋଇପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସିଯିବେ, ସିକ୍ରେଟିଭଲି କିଛି କାମ କରନ୍ତୁ ନାହିଁ। ଆପଣ ଭାବୁଛନ୍ତି ଠିକ୍ରେ ଅଛି, ସେଇ ମୋମେଣ୍ଟରେ ଲାଗୁଛି, ଆଗକୁ ଲାଗିବ ଯେ ମୁଁ ଏତେ ରଙ୍ଗ କାମ କେମିତି କଲି, ନିଜକୁ ଗାଳି ଦେବେ, ଏଣୁ ଆପଣ ଆଜି ରଙ୍ଗ ଦିଗକୁ ଯାଆନ୍ତୁ ନାହିଁ। କୌଣସି ଫାଇନାନ୍ସିଆଲ କିମ୍ବା ଲୋନ୍ ସମ୍ବନ୍ଧିତ ପଇସା ଅଭାବ ଅନୁଭବ କରିବେ, ଆର ସଲ୍ୟୁସନ୍ ଆପଣଙ୍କୁ ଆଗକୁ ମିଳିବ। ଅର୍ଥ ପାଇଁକି କିଛି ଅନର୍ଥର କାମ ନକରିବା ବେଟର୍ ରହିବ, ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି ଆଜି କିଛି ବି କଷ୍ଟ ପାଉଛନ୍ତି, କିଛି ଦଣ୍ଡ ମିଳୁଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ ହୋଇକି ଗାଳି ଦେଉଛନ୍ତି, ଆପଣ ସାଇଲେନ୍ସ ରୁହନ୍ତୁ, ଦେଖିବେ ସାଇଲେନ୍ସର ବହୁତ ପାୱାର ଅଛି, ତା ସହିତ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଜି ଡ୍ରାଇଭିଂ କଲାବେଳେ ଦେଖି ଚାହିଁକି ଆପଣ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଯଦି ଅଫିସରେ ବସ୍ଙ୍କ ସହିତ ଜମା ଭଲ ରହୁନି, ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, 10th House ଅଧିପତିଙ୍କର ମଧ୍ୟ ଦାନ କରନ୍ତୁ, ଅଧିପତିଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10 ଆପଣଙ୍କ ପାଇଁ ପ୍ରତିକାର ହେଉଛି। କୃଷ୍ଣ ଭଗବାନଙ୍କୁ ଚଢ଼ା ହୋଇଥିବା ତୁଳସୀ ଖାଆନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି 9 of Pentacles 9 of Cups ଦ ଫୁଲ୍ କାର୍ଡ଼, ଆପଣଙ୍କର ଆଜି ଏକ ନୂଆ ଯାତ୍ରା ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ବହୁତ ଲାଭ ବି ମିଳିବ, ଆପଣଙ୍କର ଯଦି ଅଫିସର କାମ ଅଛି ସଣ୍ଡେରେ ମଧ୍ୟ କାମ ମଧ୍ୟ ସୁରୁଖୁରୁରେ ହୋଇଯିବ, କିଛି ନୂଆ ଡିଲ୍ କରିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କୌଣସି ରିଲେସନ୍, ନୂଆ ଏକ ରିଲେସନ୍ ଆସିବ, ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ସହିତ ମଧ୍ୟ ଭଲରେ କଟିବ, ବହୁତ ବଢ଼ିଆ ଦିନ, ସଣ୍ଡେ ଅଛି, ବଢ଼ିଆ ଦିନ ମଧ୍ୟ ଅଛି, ଆପଣ ଦିନକୁ ବଢ଼ିଆ ଏନ୍ଜୟ କରିବେ। ଯଦି ଆପଣ କେତୁଙ୍କର ରେଗୁଲାର ପ୍ରତିକାର କରିବେ, ମାସ ଦିଗର ମାଆଙ୍କ ଘରର, ମାମୁଁ ଘରର ଲୋକଙ୍କ ସହିତ ଭଲ ରହିବ। ରାହୁଙ୍କର ଯଦି ପ୍ରତିକାର ରେଗୁଲାର କରିବେ, ଆପଣଙ୍କର ପିତାଙ୍କ ଘରର ଲୋକଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:40 ଆପଣଙ୍କ ପାଇଁ ପ୍ରତିକାର ହେଉଛି। ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।